ମୁଁ ମୋ ଷ୍ଟାଫ୍ମାନଙ୍କ ସହିତ ଜଙ୍ଗଲର ନିଆଁ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଶ୍ରୀ ରଘୁନାଥ ସି ବାପା ବୁଦ୍ଧେଶ୍ୱର ସି ଘର କୁରୁଳିଆ ତା ବୟସ 65 ବର୍ଷ ସିଏ ଆମର ଇଏ ଆମର କେଉଁ ଉଦ୍ଦେଶ୍ୟରେ ଟୋକାମୁଣ୍ଡା ରିଜର୍ଭ ଜଙ୍ଗଲରେ ନିଆଁ ଲଗାଇ ଦେଇଛି ମାନେ ତା'ର ଜଙ୍ଗଲକୁ ନଷ୍ଟ କରିଦେବା ଉଦ୍ଦେଶ୍ୟରେ ସିଏ ନିଆଁ ଲଗାଇ ଦେଇଛି ଆଉ ନିଆଁ ଲଗାଇଥିବା ସମୟରେ ଆମେ ତାକୁ ଦେଖିକି ଧରିଛୁ ଆଉ ତାକୁ ରେଞ୍ଜ ଅଫିସ୍ ଅଣାହେଇଛି ତାକୁ କାଲି କୋର୍ଟ ଚାଲାଣ କରାଯିବ ଆମ ପ୍ରତ୍ୟେକ ଗାଁରେ ଆୱାରନେସ୍ ଫାୟାର ଆୱାରନେସ୍ ଟ୍ରେନିଂ ହେଉଛି ଲୋକଙ୍କୁ ସଚେତନ କରାଯାଉଛି ଲୋକଙ୍କ ପାଇଁ ଆମେ ନିଆଁ ପାଇଁ ବାରମ୍ବାର ସବୁ ଗାଁ ଲୋକଙ୍କୁ ସବୁ ଜଙ୍ଗଲମାନଙ୍କୁ ସବୁ ତାଙ୍କ ଗାଁ ଲୋକଙ୍କ ସହଯୋଗରେ ଜଙ୍ଗଲ ସବୁ ମାନେ ନିଆଁ ଦାଉରୁ ରକ୍ଷା ପାଇଁ ଇଏ କରାଯାଉଛି ସମସ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।